ବଡ଼ ଭାଇ ଭଉଣୀମାନଙ୍କୁ ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ଆଜି ସୁନ୍ଦର କଥାଟେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋ ଗାଡ଼ିରେ ଜଣେ ବସିକି ଆଇଲା, ମୋ ଗାଁ ଲୋକ। କହିଲା, ଏଥରକ ଏ ବର୍ଷ ଭିତରେ ବହୁତ ଲୋକ ମରିଗଲେ, ସବୁ କମ୍ କମ୍ ବୟସରୁ ମରିଯାଉଛନ୍ତି। କମ୍ କମ୍ ବୟସରୁ ମରୁଛନ୍ତି କ'ଣ ପାଇଁ? ସାଙ୍ଗମାନେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। କମ୍ ବୟସରୁ ମରୁଛନ୍ତି କ'ଣ ପାଇଁ? ବର୍ତ୍ତମାନ ବଡ଼ ସାନ ମାନୁନାହାନ୍ତି। ଯିଏ ଟିକିଏ ଉପରକୁ ଗଲା, ସିଏ କହିଲା, ଇଏ ସର୍ବସ୍ୱ ହେଲା ମୋର, ମୁଇଁ ଖାଇବି ସବୁ, ଆଉ କେହି ନ ଖାଆନ୍ତୁ। କ'ଣ ନା ସେ ଯୁଗ ଖରାପ, ସମୟ ଖରାପ। ନାଇଁ ଆଜ୍ଞା, ବର୍ତ୍ତମାନ କଳି କେଉଁଠି କେଉଁଠି ଅଛନ୍ତି, ଆପଣମାନେ ତ ଜାଣିଥିବେ। ସେଇଥିପାଇଁ କହିଛନ୍ତି, ଯିଏ ମୁଁ କୁହେ ନା, ମୁଁ ବଡ଼, ମୁଁ ସବୁ କରୁଛି, ମୁଁ ସମସ୍ତଙ୍କୁ କରୁଛି, ନାଇଁ ଆଜ୍ଞା, ସେଇଟା କହିବାଟା ଭୁଲ ଆଜ୍ଞା। ଆଗରୁ ଥିଲା, 40 ବର୍ଷରେ ବାହା ହେଇକି 100 ବର୍ଷ, 150 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ବର୍ତ୍ତମାନ କେତେ ବର୍ଷ ବାହା ହେଉଛନ୍ତି? 20 ବର୍ଷ, 22 ବର୍ଷରୁ ବାହା ହେଇପଡ଼ୁଛନ୍ତି। ସଂସାରଟା ଏମିତି ଯାଇଥାଏ ଖେଳନି ଆଜ୍ଞା। ଖାଲି ବାହା ହେଇ ପଡ଼ିଲେ ହେବନି, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଏଇ ଯେଉଁ କହୁନାହାନ୍ତି, ହାମ୍ବଡ଼ା କରୁଛନ୍ତି, ମୁଁ ବଡ଼, ଭଗବାନ କାହାରି ସହିବନି। ଆଉ ଯେତେବେଳେ ଖରାପ ସମୟ ଆସିବ, ଆଜି ନ ଆସିଛି କାଲି ଆସିବ, ସେତେବେଳେ କ'ଣ ନା ସମୟ ଖରାପ, ଏଇ ଯୁଗ ଖରାପ। ନାଇଁ ଆଜ୍ଞା, ନିଜେ ଠିକ୍ କର, ନିଜେ ଠିକ୍ ଚାଲ, ସମୟକୁ ନେଇକି ଚାଲ, ସବୁ ଠିକ୍ ଚାଲିବ। ଠିକ୍ କହିଲେ ନା ସାଙ୍ଗମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।